ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କିଚେନରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି କଞ୍ଚା ଆମ୍ବରେ ତିଆରି ଓଡ଼ିଶା ଷ୍ଟାଇଲ୍ ଶେଉଳ ମାଛ ବେସର। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଥିରେ ମୁଁ କିଛି ଶେଉଳ ମାଛ ନେଇଯାଇଛି। ଏଥିରେ ମୁଁ କିଛି ହଳଦୀ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଏଥିରେ ମୁଁ କିଛି ଲାଲ ଲଙ୍କା ଗୁଣ୍ଡ ମିଶାଇ ଦେଲି। ତାପରେ ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଆକୁ କିଛି ସମୟ ରଖିଦେବା। ଏହାକୁ ଆମେ ଚୁଲିରେ ପ୍ରସ୍ତୁତ କରୁଛୁ। ଚୁଲିରେ ମାଛ ତରକାରୀ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ଏଥିରେ ମୁଁ ମାଛ ପକାଇଦେଲି। ମାଛ ଭଜିବା ଭିତରେ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତି କରିନେବା। ଦେଖନ୍ତୁ, ବେସର ତରକାରୀ ପାଇଁ ମୁଁ ଏତିକି ସୋରିଷ ନେଇଛି, ଏତିକି ଜିରା ନେଇଛି, କିଛି ପଞ୍ଚୁ ଫୁଟଣ ମଧ୍ୟ ନେଇଛି ମାଛ ତରକାରୀ ସ୍ୱାଦ ଭଲ ଆସିବା ପାଇଁ। ଆଉ ଗୋଟେ ଟମାଟୋ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ପିଆଜ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ 10-12ଟି ରସୁଣ ପାଖୁଡ଼ା ନେଇଛି। ଦେଖନ୍ତୁ, ଆଉ କିଛି ଲାଲ ଲଙ୍କା ଗୁଣ୍ଡ ନେଇଛି ମୁଁ, ଆଉ 2ଟି କଞ୍ଚା ଲଙ୍କା ନେଇଛି। ଏବେ ଆମେ ସୋରିଷ ସହିତ ଜିରାକୁ ମିଶାଇ ଦେବା। ମିଶାଇକି ଏଥିରେ ଆମେ ହାଲକା ଗରମ ପାଣିରେ ଭିଜେଇ ଦେବା। ଭିଜେଇ ସାରିବା, ଭିଜେଇଲେ ଏହା ଗ୍ରାଇଣ୍ଡ କଲେ ପୁରା ପତଳା ହେଇଯାଏ ଆଉ ଖଦରା ଅଂଶ ରହେ ନାହିଁ, ଭଲ ଭଲକି ଗ୍ରାଇଣ୍ଡ ହେଇଯାଏ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରିନେଇଛି ମସଲାକୁ। ଚାଲନ୍ତୁ ଏବେ ଆମେ ଚୁଲିରେ ମାଛ ଭାଜି ମାଛ ପାଖକୁ ଯିବା। ଦେଖନ୍ତୁ, ମାଛ ଆମର ହେଇ ଆସିଲାଣି, ଭଲ ଭଲ ଭାବେ ଭାଜି ହେଇଗଲାଣି। ଆସନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ବାହାର କରିନେବା ମାଛ ଗୁଡ଼ିକୁ। ଏଥିରେ ଆଉ କିଛି ତେଲ ଆଡ଼୍ କରିକି, ମାଛ ତେଲଟି ବହୁତ ଭଲ ଭାବେ ଗରମ ହେଇଯାଇଛି, ସେଥିରେ କିଛି ଆମେ ପଞ୍ଚୁ ଫୁଟଣ ପକାଇ ନେବା। ତାପରେ ଏଥିରେ କିଛି କଞ୍ଚା ପିଆଜ ମଧ୍ୟ କାଟିକି ରଖିଥିଲେ ସେଥିରେ ପକାଇଦେବା। ପିଆଜଟିକୁ ଭଲକି ଫୁଟଣ ସହିତ ମିକ୍ସ କରିନେବା, ଯେମିତି ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଭଲକି ଭାଜି ହେବ। ସେଥିରେ କିଛି ମସଲା ଆଡ଼୍ କରିଦେଲେ ଆମେ, ସୋରିଷ ମସଲା ବେସର ପାଇଁ ରଖିଥିଲେ ବାଟିକି। ଏଥିରେ କିଛି ହଳଦୀ ଆଡ଼୍ କରିବା। ଦେଖ, ଏଥିରେ କିଛି ହଳଦୀ ଆଡ଼୍ କରିଦେଲେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାପରେ ଏଥିରେ କିଛି ଲାଲ ଲଙ୍କା ଗୁଣ୍ଡ ପକାଇଦେବା, ଭଲକି ମିକ୍ସ କରିନେବା। ମିକ୍ସ କରିବା ପରେ ଏଥିରେ କିଛି ଆମେ କଞ୍ଚା ଟମାଟୋ କାଟିକି ରଖିଥିଲେ ପକାଇଦେବା। ତାପରେ ଏଥିରେ ଆମେ ମସଲା ଅନୁସାରେ ପାଣି ଦେବା। ଏଥିରେ ପାଣି ଟିକେ କମିଯାଇଛି, ସେ ଆଉ ଟିକେ ଏଥିରେ ପାଣି ଆଡ଼୍ କରିଦେବା। ଏଥିରେ 2ଟି କଞ୍ଚା ଲଙ୍କା ଆମେ ପକାଇଦେବା। ଏଥିରେ ଚାହିଁଲେ ଆପଣ ଆଳୁ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ଏଥିରେ ମୁଁ ଗୋଟେ ଆଳୁ ଆଡ଼୍ କରୁଛି। ଦେଖନ୍ତୁ, ତାପରେ ଆକୁ ଢାଙ୍କି ଦେବା, 15 ମିନିଟ୍ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ଏବେ ଆମର ତରକାରୀ ପ୍ରାୟ ଫୁଟି ଆସିଲାଣି, ଆଳୁ ଆମର ସିଝି ଆସିଲାଣି। ଆମେ ଏଥିରେ ଏବେ ମାଛ ପକାଇଦେବା। ତାପରେ ଏଥିରେ ଆମେ କଞ୍ଚା ଆମ୍ବ ଆଡ଼୍ କରିଦେବା। କଞ୍ଚା ଆମ୍ବରେ ମାଛଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମ୍ବୁଲ ଅପେକ୍ଷା କଞ୍ଚା ଆମ୍ବର ସ୍ୱାଦ ଅଧିକ ହୋଇଥାଏ। ଆପଣ ଥରେ ଘରେ କରିକି ଦେଖନ୍ତୁ, ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ମାଛ ଆମର ଫୁଟି ଫୁଟି ଆସିଲାଣି। ମାଛ ଆମର ମାଛ ତରକାରୀ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାଢ଼ି ବାହାର କରିନେବା। ଦେଖନ୍ତୁ, ଆମର ଏବେ ଶେଉଳ ମାଛ ବେସର ତରକାରୀ ଆଉ କଞ୍ଚା ଆମ୍ବର ପ୍ରସ୍ତୁତି ହେଇଗଲା। ଆପଣ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ।